ଏକଦା ଜଙ୍ଗଲରେ ଜଣେ ତୀବ୍ର ଗତିରେ ଦୌଡ଼ୁଥିବା ଠେକୁଆ ଓ ଧୀରେ ଚାଲୁଥିବା କଇଁଛ ରହୁଥିଲେ। ଠେକୁଆ ନିଜର ତୀବ୍ର ଗତି ପାଇଁ ବହୁତ ଗର୍ବ କରୁଥିଲା। ସେ ପ୍ରାୟତଃ କଇଁଛକୁ ହସୁଥିଲା, "ତୁମ ପରି ଧୀରେ ଚାଲୁଥିବା ପ୍ରାଣୀଙ୍କୁ ତ ଚାଲିବା ଉଚିତ ନୁହେଁ।" ଦିନେ କଇଁଛ ହସି ହସି କହିଲା, "ତା'ହେଲେ ଆସ, ଏକ ଦୌଡ଼ ହେଉ। ଦେଖାଯାଉ କିଏ ଆଗେ ପହଞ୍ଚିବ।" ଠେକୁଆକୁ ଏହା ବହୁତ ମଜାଳିଆ ଲାଗିଲା। ସେ ହସି ହସି କହିଲା, "ଠିକ୍ ଅଛି, ମୁଁ ଏହି ଦୌଡ଼ ନିଶ୍ଚୟ ଜିତିବି।" ପରଦିନ ଜଙ୍ଗଲର ସମସ୍ତ ଜନ୍ତୁ ଏକତ୍ରିତ ହେଲେ। ଦୌଡ଼ ଆରମ୍ଭ ହେଲା। ଠେକୁଆ ବହୁତ ତୀବ୍ର ଗତିରେ ଦୌଡ଼ିଲା ଆଉ କଇଁଛ ଧୀରେ ଧୀରେ ନିଜ ରାସ୍ତାରେ ଚାଲିଲା। ବାଟରେ ଠେକୁଆକୁ ଲାଗିଲା ଯେ କଇଁଛ ତ ବହୁତ ପଛରେ ଅଛି, ଟିକେ ବିଶ୍ରାମ କରି ନେଉଛି। ସେ ଗଛ ତଳେ ଶୋଇପଡ଼ିଲା। କଇଁଛ ବିନା ରୋକଟୋକରେ ଚାଲିଲା। ଧୀରେ ଧୀରେ ଯେତେବେଳେ ଠେକୁଆ ଆଖି ଖୋଲିଲା, ସେ ଦେଖିଲା ଯେ କଇଁଛ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚି ଯାଇଛି। ଠେକୁଆ ତୀବ୍ର ଗତିରେ ଦୌଡ଼ିଲା, କିନ୍ତୁ ତାହାପରେ ବହୁତ ଡେରି ହୋଇଯାଇଥିଲା। କଇଁଛ ଦୌଡ଼ ଜିତି ସାରିଥିଲା।